ନମସ୍କାର। ତମର କଥା ହିସାବରେ କଣ ଚାଲିଛି କେମିତି ଚାଲିଛି କଣ ଚାଲିଛି କଣ ସୁବିଧା ଅସୁବିଧା କଣ ଜଣେଇଲେ ମୁଁ ବ୍ୟବସ୍ଥା କରିଛି କଥା ହେଇଛ। କଣ ବାପା ସୁବିଧା ଅସୁବିଧା ରହିଛି ମଉସା ହେଇ ମରିଯିବା ଆଉ ଆଉ କିଏ କିଏ ଘରେ ରହୁଛ? ସେ ପୁଅ ବୋଉ ମୁଁ କଣ କରୁଛି? ପୁଅ ତାର ଗୋଟେ ଟେମ୍ପୋ ଧରି ଛୁଆକୁ ସ୍କୁଲ ସବୁ କରୁଛି। ମୁଁ ତାକୁ କହିଦେଇଛି ସେ ବୁଲିକି ଯାହା ଦରକାର ତାକୁ ସେ କହିବ ସେ ମାସିକା ଯାହା ଖର୍ଚ୍ଚ ବର୍ଚ୍ଚ ସୋଦା ଫୋଦା କଣ ଦରକାର ସବୁ ବ୍ୟବସ୍ଥା କରିବ ହେଲା। ସବୁ ବ୍ୟବସ୍ଥା କରି ବ୍ୟସ୍ତ ହବନି ଆପଣ ଦରକାର ହେଲେ ତା ପାଖକୁ ଯାଇ ମତେ ଫୋନ କରି ମୋ ସହିତ କଥା ହବ ଯାହା ଦରକାର ଯେତେବେଳେ କହିବ ମୁଁ ବ୍ୟବସ୍ଥା କରିଦେବି ହେଲା। ବ୍ୟବସ୍ଥା ରହୁଛି ଫାଙ୍କା ଯେତେବେଳେ ମୁଁ ଯାଇ ତମ ପାଖରେ ପହଞ୍ଚିବି ନିଶ୍ଚୟ। ବହୁତ ସାରା ସାର୍ଟିଫିକେଟ ବାପା ହେଇନି। ମୁଁ କହୁଛି ସେ ଯାହା ଯାଇଛି ସେ ବୁଲି ଦେଖିକି ଆଣିବ ମୁଁ ସେଟା କରିଦେବି ଫାଙ୍କା ହେଇକି ତମ ପାଖରେ ପହଞ୍ଚିବି ହେଲା। ବାକି ଯାହା ଯେତେବେଳେ ଦରକାର ତା ପାଖରେ ଯାଇ ସିଭିଲ ପାଖରେ ଖବର ଦବ ବ୍ୟବସ୍ଥା କରିଦେବା। ମୁଁ ତାକୁ କହୁଛି ମାସିକା ତମ ପାଖରେ ଗୋଟେ ପଇସା ପହଞ୍ଚିବ ମାସକୁ ତମ ଖର୍ଚ୍ଚ ବର୍ଚ୍ଚ କଣ କରିବା।